বন্ধ করেছে? হ্যাঁ বললাম। আর মিনিট তো এই কুড়া কুড়ে নি পড়ে না, বন্ধ করে দেবি? খেলতে লোক এটি
ଗଜାଡ଼େ ଗୋପୁରାଡ଼େ କର ଦିଅ ନା ଗାଡ଼ ହେଇ ଏମିତି ନା ନାଇଁ ଏଇଟାକୁ ଉପର ନା ତ ଏମିତି ଦିଅ ଦିଅ କେତେ ବର୍ଷ ଲଗାଇବ କେତେଟା ଦେଲ ପାଞ୍ଚ ଚାରିଟା କରି କହା ହେଇଥିଲ ଯେ ଚାରିଟା ପାଞ୍ଚଟା କରି ଦେବା ଛଅ ମିନିଟ ବନ୍ଦ କରୁଛି ହଁ ଲଗାଇ ତ ସରିଲା ଦେଖାଅ ଟିକେ ମଞ୍ଜିକା ଦେଖାଇଦେବା।